ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ବାହାରେ ପ୍ରବଳ ଖରା ହେଉଛି ନା, ଘରେ ସମସ୍ତେ ଅଛୁ। ବାପା ବାହାରେ ଅଛନ୍ତି, ଘରକୁ ଆସିନାହାନ୍ତି, ବାଡ଼ି ପଟେ କାମ କରୁଛନ୍ତି। ଆଉ ଭାଇ ଆଉ ଧ୍ରୁବ ଆମର ଲାଇନ୍ ମ୍ୟାନ୍ ଆଜି ହେଇଛନ୍ତି, ଲାଇନ୍ କାମ କରୁଛନ୍ତି, ୱାରିଂ କରୁଛନ୍ତି। ପାଇନାହାନ୍ତି, ସେ ତାର ସବୁ ଚାରିଆଡ଼େ ଖାଞ୍ଚୁଛନ୍ତି। ମାନେ ସବୁ ତାର ଆମର ଯେହେତୁ ତଳା ପଟା ଯାଇଛି, ଗୋଡ଼ର ବାଜୁଛି ଆଉ ମୁଣ୍ଡର ବାଜୁଛି, ମାନେ ଭଲକି ମାନେ ତାରଗା ସବୁ ମାନେ ସାଇଜ୍ କି ଚାରିଆଡ଼େ କନେକ୍ସନ୍ ହେଇନି, ମାନେ ଏପଟେ ସେପଟେ ଝୁଲିଛି ସବୁ ତାରଗା। ଆଉ ସେଇ ତାରଗା ଭାଇ ଆଉ ଧ୍ରୁବ ସାଇଜ୍ ମାନେ ସିଧା ସିଧା କରି ନେଉଛନ୍ତି। ଆଉ ଯେଉଁପଟେ ମାନେ ଯେମିତି ଲୋକମାନଙ୍କୁ ବାଜିବନି କି ଯାହା ହଉ, ଆମ ଘର ଲୋକ ଯୁଆଡ଼େ ଯିବା ଆସିବା କରୁଛନ୍ତି, ଦୁଆରରୁ ଆସୁଛନ୍ତି, ବାହାରୁଛନ୍ତି, ମାନେ ଘରୁ ମାନେ ବାଜୁଛି ତାର ସବୁ। ସେଇ ତାରଗା ମାନେ କାନ୍ଥ ପଟେ ସବୁ ମାନେ ଉପରେ ଦେଇକି ନେଉଛନ୍ତି। ୱାରିଂ ପାଇଁ ଯେତିକ ଜିନିଷ ଲାଗିବ ସବୁ କିଣିକି ଭାଇ ଆଣିଛନ୍ତି ଘରକୁ। ଆଉ ଏଇନା ମାନେ ଆଜି କାଢ଼ିକି କେଉଁ ଜିନିଷ କେଉଁଠି ଲଗାଯିବ, କେଉଁଠି ହୋଲ୍ଡର୍ ଲଗାଯିବ, କେଉଁଠି ପ୍ଲଗ୍ ଲଗାଯିବ, କେଉଁଠି ତାର ମାନେ କନେକ୍ସନ୍ କରିକି ମାନେ ତାରର ପ୍ଲଗ୍ କନେକ୍ସନ୍ କରୁଛନ୍ତି। ଆଉ ସବୁ ସାମାନ ବ୍ୟାଗ୍ରେ ଅଛି। ହେଇ ଆମ ଧ୍ରୁବ 9ଟା 10ଟାର ଭାତ ଖାଇଲା। ଖାଇଥିଲା ମିଷ୍ଟେକ୍ ହେଇଯାଉଛି କଥା। ଆମ ଧ୍ରୁବ 9ଟା 9:30 ବେଳକୁ ମାନେ ଭାତ ଖାଇଛି। ଆଉ କିଛି ସମୟ ଗଲା ମାନେ ଏଠି ଭାଇଙ୍କ ସାଙ୍ଗରେ ୱାରିଂ କାମ କରୁଥିଲା। ଆଉ ଗାଁକୁ ଟିକେ ଯାଇଥିଲା, ସାଇକେଲରେ ବାପା ପଠେଇଥିଲା କ'ଣ କାମ ମାନେ ଆଉ ବାପା ଗାଁକୁ ପଠେଇଥିଲେ ଜଣକା ପାଖକୁ। ଆଉ ସେଠୁ ଘୁରି ଆସିକି ଖରା ଯେହେତୁ ବଡ଼ଜୋର ହେଉଛି, ଆଉ ମାନେ ସେଠୁ ଘୁରି ଆସିଲା ବେଳକୁ ଭୋକ ଲାଗିଲା ଆମ ଧ୍ରୁବକୁ। ଆଉ ଆସିକି ପଣସ ରଖା ହେଇଥିଲା, ପଣସ ମାନେ ପଣସ କାଢ଼ିକି ରଖିଥିଲେ ଭାଇ ତସଲାର। ଆଉ ସେଇ ତସଲାର କାଢ଼ିକି ପଣସ ଖାଇସାରିକି ଆଉ ଥରେ ମାନେ ସେ ଛଣା ହେଇଥିଲା, ମାନେ କ'ଣ ସେଟା କୁହନ୍ତି, କୁରକୁରି ଭଳିଆ। ମାନେ ହେଇ ଜରି ଭିତରେ ଅଛି, ଦେଖିପାରୁଛନ୍ତି, କାଢ଼ିବ ଏଇନା। ସେଇ ଜିନିଷଟା ଛଣା ହେଇକି ରଖା ହେଇଥିଲା 4-5 ଦିନ ହେବ, ମାନେ କଭର କରାହେଇଥିଲା, ପବନ ବି ପଶୁନଥିଲା। ଆଉ ସବୁ ଠିକ୍ ଠାକ୍ ଅଛି। ଆଉ କାଢ଼ିକି ଗୋଟେ ଗୋଟେ ପଣସ ରସର ହେଉଛୁ ଡୁବେଇକି ଖାଉଛନ୍ତି। ଆଉ ବହୁତ ଟେଷ୍ଟ ଲାଗୁଛି ବୋଧେ ନା ଧ୍ରୁବ? ନା, ମୁଁ ଏଇନା ଭାତ ଖାଇଛି, ଖାଇବିନି, ପେଟ ଖରାପ ହେବ ଯଦି। ଆମ ଧ୍ରୁବ କହୁଛି ମାନେ ଭାବୁଛି ପଣସ ତ ଆଜି ଛଡ଼େଇଲେ ଆଉ ଅଛି କି ନାହିଁ, ଆଜି ମିଳୁଛି ଖାଇଦେବା, କାଲିକୁ ମିଳିବ କି ମିଳିବନି, ସେଥିପାଇଁ ଡବଲ ଖାଉଛନ୍ତି। ଆଜି ସବୁ କନେକ୍ସନ୍ କରିଦେବା ତାରଗା ଉପରେ ଦେଇକି। ଆଉ ଫାଇନାଲି ସେପଟେ ତାରଗା ହେଇ ଦେଖିପାରୁଛନ୍ତି, ଉପରେ ଦେଇ କନେକ୍ସନ୍ କରିଛନ୍ତି। ଧ୍ରୁବ ଆମର ଉପରେ ଚଢ଼ିଛନ୍ତି। ଆଉ ଭାଇ ସେଠି ହୋଲ୍ଡର୍ ଠିକ୍ କରୁଛନ୍ତି। ଏପଟେ କନେକ୍ସନ୍ କରିସାରିଲେ ଏଠି ଗୋଟେ ବୁଡ଼ ବସଉଛନ୍ତି। ସେଇଠି ବସେଇ ସରିଛନ୍ତି, ଖାଲି ତାର କନେକ୍ସନ୍ କଲେ ବୋର୍ଡ଼ର ତାର ଆଉ ସେ ଖାଞ୍ଚିଛ ଯେଉଁ ତାରଟା ମାନେ ଗୋଟେ ବୋର୍ଡ଼ ବସେଇଛନ୍ତି। ଆଉ ଏପଟେ ଦେଇକି ଉପରେ ଦେଇକି ସେପଟେ ଗୋଟେ ବଲ୍ ଗୋଟେ ଲଗେଇଛନ୍ତି। ଆଉ ସେପଟେ ବୋର୍ଡ଼ ବି ଲଗେଇଛନ୍ତି। ଏଠି 2ଟା ତାର ଅଛି, ମାନେ ପ୍ଲଗ୍। ଏଠି ମାନେ ଗୋଟେ ପ୍ଲଗ୍ ଗେଞ୍ଜିଲେ ସେପଟେ ଯେତିକ ଲାଇଟ୍ ଅଛି ସବୁ ଜଳିବ। ଆଉ ଗୋଟେ ପ୍ଲଗ୍ ଅଛି ଏଇଠି, ସେଟା ଏଇ ଉପର ପଟ ଦେଇ କନେକ୍ସନ୍ ହେଇଛି, ସେପଟେ ଜଳିବ। ମାନେ ଏଇଠି ଗୋଟେ ହେଇ ବଲ୍ ଦେଖିପାରୁଛନ୍ତି, ଏଠି ଗୋଟେ ଜଳିବ। ଆଉ ସେପାରିର ଗୋଟେ ଜଳିବ। ମାନେ ଉପରେ ଦେଇକି ତାର ସବୁ ଆଣିଛନ୍ତି। ହେଇ ଆମ ଧ୍ରୁବ ହେଉଛି ପ୍ଲଗ୍ଟାକୁ ଖୋଲୁଛନ୍ତି, ଦେଖିପାରୁଛୁ ନା?
ମାନେ ଖରା ଜୋର ଦଉଛି ନା ଆଣୁଥିଲା ନା ଆଣୁଥିଲେ ଏକଲା କାମ କରୁଛନ୍ତି ସେ କାମ କରୁଥିଲା ଆମେ ଟିକେ କାମ କରିବା। ଏଇନା ଟାଇମ୍ 9ଟା ହେଇଗଲା ଆଉ ଭାତ ଖାଇ ସାରିଲୁ। ଘଡ଼ଘଡ଼ି ମାରୁଛି ଗୁଳୁଗୁଳି ବି ବଡ଼ ଜୋର ହେଉଛି ବର୍ଷାଟା ଆସିବ ଭଳିଆ ଲାଗୁଛି। ଆଉ ସକାଳେ ଯେତିକ ମାଟି ଖେଳୁଥିଲୁ ଖଳାରେ ଏଇନା ଯିବା ବାପା ଖେଳଉଛନ୍ତି। ଧ୍ରୁବ ତ ଭାତ ଖାଇସାରିଛି ଆଗୁଆ ଟିକେ ରେଷ୍ଟ ସିଏ ନେଇ ସାରିଲାଣି। ଆଉ ଟିକେ ହେଲେ ଧ୍ରୁବ ସାଙ୍ଗରେ ମାଟିକା ସବୁ ଖେଳେଇବା ଯେତିକ ବି ସେଠି ଅଛି ଗଦା ହେଇକି ଗୋଟେ ସାଇଡ଼୍ର ୱାରିଂ କରିବା ପାଇଁ ପାଇପ୍ ତ 2ଟା ଅଛି। ଆଣିଥିଲେ 7-8ଟା ଆଣିଥିଲେ କେପଟା ରଖିଥିଲେ ଇଏ ଆସିଲେ ଛୋଟିଆ ଛୁଆ ନେଇକି ପଳେଇଗଲେ। ଆଉ ସେଥିପାଇଁ ପାଇପ୍ ନ ଲଗେଇକି ତାରର ସବୁ ମାନେ ଉପରେ ଦେଇକି କନେକ୍ସନ୍ କରିଛନ୍ତି। ଉପରେ ଦେଇକି ତାର ଖାଞ୍ଚିକି ଲାଇଟ୍ ଜଳେଇଲେ ଆଉ ବହୁତ ପରିଷ୍କାର ଦେଖାଯାଉଛି ଚାରିଆଡ଼େ ପୁରା ଲାଇଟ୍ ଦେଖାଯାଉଛି। ଆଉ ଏଇନା ବାପା ମୁଁ ଧ୍ରୁବ ଫାଇନାଲି ଆସିଗଲୁ। ବାପା ଅଲରେଡ଼ି କାମ କରୁଥିଲେ ମୁଁ ଆଉ ଧ୍ରୁବ ଆସିକି ପହଞ୍ଚିଗଲୁ। ଆଉ ଏଇନା ହାଜୁଡ଼ାର ମାଟି ବୋହିବା ସେପଟେ ଢାଳିବା ଯେଉଁପଟେ ଖାଲ ଅଛି ଏପଟେ ବର୍ଷା ବି ଆସିବା ଭଳିଆ ଲାଗୁଛି ତ ଜଲ୍ଦି ମାଟିକା ସବୁ ଖେଳେଇ ଦେବ। ଆଉ ଭିଡ଼ିଓ ଟିକେ ଶେଷ କରୁଛୁ ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।